ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଠାରୁ ଦିନ କ୍ରମଶଃ ବଢିଥାଏ। ଏ ଅବସରରେ ଚଳଚଞ୍ଚଳ ହୋଇ ଉଠିଛି ଦେବାଦେବୀଙ୍କ ପୀଠ। କଟକ ଜିଲ୍ଲା ସାଲେପୁର ବ୍ଲକ ବଟେଶ୍ୱର ସ୍ଥିତ ମା ଭଗବତୀଙ୍କ ପୀଠ ହୋଇ ଉଠିଛି ଉତ୍ସବ ମୁଖର। କାହିଁ କେଉଁ କାଳରୁ ମାଙ୍କ ପୀଠରେ ମକର ମହୋତ୍ସବ ପାଳନ ହୋଇ ଆସୁଅଛି। ମା ଆଜି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ବିଭିନ୍ନ ଦେଶରେ ଦର୍ଶନ ଦେଇଥାନ୍ତି। ଧୂପ ଦୀପ ନୈବେଦ୍ୟରେ କମ୍ପି ଉଠୁଛି ସାରା ପରିବେଶ। ରଞ୍ଜନ ଦୀକ୍ଷିତ, ଅତି ମନ୍ଦିରର ପୂଜକ। ଏବେ ଏଇ ମକର ସଂକ୍ରାନ୍ତି ପାଇଁ ଆମର ମୁଁ ପାଳି ପଡ଼ିଛି ଆଉ ଆଜି ମୋତେ ରାତି 3ଟାରୁ ମାଙ୍କ ସେବା କରିବାକୁ ପଡ଼ିଛି। ମୋତେ ପ୍ରଥମ ଫଳ ଧୂପ ହେଉଛି, ଗୋଟେ ପୂଜା ଆମର ସରିଲା ପରେ 12ଟା ପରେ ପୁଣି ଚେଞ୍ଜ ହେବ, ଏଟା ତାପରେ ଚେଞ୍ଜ ହେବ ପୁଣି ସନ୍ଧ୍ୟାବେଳକୁ ଠାକୁରଙ୍କର ଆଉ ଥରେ ଗାଧୁଆ ହେବ। ଏ ବେଶ ବର୍ତ୍ତମାନ ଯେଉଁ ବର୍ତ୍ତମାନ ତାଙ୍କ ସୁନା ବେଶ ହେଇଛି ସେଇଟା ସନ୍ଧ୍ୟା ପରେ ମାନେ ଅଲଗା ରୂପ ନେବେ ସେବା। ତାପରେ ତ ଜନଗହଳି ତ ଏମିତି ଲାଗିକି ରହିଛି ଲାଗୁଛି ଆଉ। ଆଜିର ଦିନରେ ମାଆଙ୍କ ପୀଠରେ ମାଆଙ୍କୁ ନୂଆ ଧାନ ଚାଉଳରେ ଭୋଗ ଲାଗି କରାଯାଇଥାଏ। ଆଜ୍ଞା, ମୁଁ ହେଉଛି ରଶ୍ମି ବିଶ୍ୱାଳ। ସେ କ'ଣ କହିବି, ମାଆଙ୍କ ବିଷୟରେ ତ କହିବା ଅବର୍ଣ୍ଣନୀୟ। ସେ ଆମେ ତ ଛୋଟବେଳଠୁ ଆସୁଥିଲୁ, ଆମେ ଏପଟେ ଆସୁଥିଲୁ, ଆମର ନଈ ସେପଟେ ଘର ବଳରାମପୁର ଆମ ଘର। ଆମେ ସେତେବେଳେ ଛୋଟବେଳଠୁ ଡଙ୍ଗାରେ ପାରି ହେଇକି ଆସୁଥିଲୁ, ସେତେବେଳଠୁ ଆମେ ଆସୁଛୁ ଆଉ ଏବେ ବି ଆସୁଛୁ। ଏବେ ଆମେ ଆସୁଛୁ ଏପଟେ ସାଲେପୁରରୁ ଏଠି ଆସୁଛୁ ଆଉ ଏଠିକି ଆସିକି ବହୁତ ଆମେ ଆନନ୍ଦିତ, ମାଆଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ମୋ ନାଁ ଇତିଶ୍ରୀ ପ୍ରଧାନ, ମୁଁ ଏଇ ଗାଁର ଝିଅ ଆଉ ମାଆଙ୍କ ଭଗବତୀ ପୀଠରେ ଏଇ ମକର ସଂକ୍ରାନ୍ତି ଦିନ ପ୍ରତିବର୍ଷ ଏଇ ମେଳାଟା ହୁଏ, କିନ୍ତୁ କୋଭିଡ଼ ପାଇଁ ଏଇ ଗତ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା ଆଉ ସବୁ ବର୍ଷ ମୁଁ ଆସେ ଏଇଠି ବାହାରକୁ ପଳେଇ ଭୁବନେଶ୍ୱରରେ ରୁହେ, କିନ୍ତୁ ପ୍ରତିବର୍ଷ ଏଇ ମକର ସଂକ୍ରାନ୍ତି ଦିନ ଯେମିତି ହେଲେ ଆସେ ପୂଜା କରିବା ପାଇଁ, ମାଆଙ୍କ ଦର୍ଶନ ପାଇଁ। ସମସ୍ତଙ୍କର ଉନ୍ନତି ମଙ୍ଗଳ, ଦେଶର ମଙ୍ଗଳ, ସମସ୍ତେ ଭଲରେ କେମିତି ରୁହନ୍ତୁ। ଯେଉଁ 2 ବର୍ଷ କାଳ ଆମେ ଯେଉଁ ମହାମାରୀରେ ଇଏ ହେଇଥିଲେ ତା'ର ସମସ୍ତଙ୍କ ପାଇଁକା ସମସ୍ତେ ଭଲରେ ଯେମିତି ରୁହନ୍ତୁ ଆଉ ନ ଆସୁ ସେଇ ଯେଉଁ ପରିସ୍ଥିତିଟା ଆମ ଦେଶକୁ ଆଉ ନ ଫେରୁ। ମାଳିକା କହେ ମା ଭଗବତୀଙ୍କୁ ଦର୍ଶନ କରିବା ପୂର୍ବରୁ ପବିତ୍ର ଚିତ୍ରତୋଳା ନଦୀରେ ବୁଡ଼ ପକାଇ ମାଆଙ୍କ ଦର୍ଶନ କଲେ 100 ବର୍ଷର ପାପକ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାକୁ ବିଶ୍ୱାସ କରି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଚିତ୍ରତୋଳା ନଦୀରେ ବୁଡ଼ ପକାଇବା ସହ ବିବାହ ବ୍ରତ ଘରର ମୁକୁଟ ଭସାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୋ ନାଁ ହେଉଛି ପରଶୁରାମ ଦୀକ୍ଷିତ, ମୁଁ ଏଇ ବଟେଶ୍ୱର ମା ଭଗବତୀଙ୍କର ମୁଁ ଜଣେ ସେବାୟତ। ମୁଁ ସେବା ମା ଭଗବତୀଙ୍କ ସେବା କରି ଆସୁଛି, ଆଜିକି 40 ବର୍ଷ ହେଲାଣି ମୁଁ ସେବା କରି ଆସୁଛି। ଆଜି ହେଉଛି ମକର ସଂକ୍ରାନ୍ତି, ଆଜି ପବିତ୍ର ମକର ସଂକ୍ରାନ୍ତି ଆମ ଭଗବତୀ ପୀଠରେ। ଏଠି ଶହ ଶହ ଲୋକ ହୁଅନ୍ତି, ଏଠି ଶ୍ରଦ୍ଧାଳୁ ଶହ ଶହ ଲୋକ ଶ୍ରଦ୍ଧାଳୁ ଆସନ୍ତି, ମା ଭଗବତୀଙ୍କୁ ଦର୍ଶନ କରନ୍ତି। ଆଉ ବର୍ଷକର ଯେଉଁମାନଙ୍କର ମକୁଟ ଥାଏ, ବାହାଘର ବ୍ରତଘର ମକୁଟ ଥାଏ, ଏଇ ଯେଉଁ ଗୋଟେ ପ୍ରବାଦ ଅଛି, ଯିଏ ସକାଳୁ ଆସି ମା ଏଇ ଯେଉଁ ଚିତ୍ରତୋଳା ନଦୀ ଅଛି, ଯିଏକି ମାଳିକା ପ୍ରମାଣ କରିଛି 100 ବର୍ଷ ଗଙ୍ଗାଠାରୁ ବଡ଼ ବୋଲି, ତେଣୁ ସେଠି ଯିଏ ବୁଡ଼ ପକାଇକିରି ମାଆଙ୍କୁ ଦର୍ଶନ କରେ ସିଏ ତା'ର 100 ବର୍ଷର ପାପ କ୍ଷୟ ହୁଏ ବୋଲି ଗୋଟେ ମାଳିକା ପ୍ରମାଣ ଏଇଟା ଅଛି। ତେଣୁ ଆଜି ସେଇଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ଚିତ୍ରତୋଳାରେ ବୁଡ଼ ପକାନ୍ତି, ତାଙ୍କର ବାହାଘର ବ୍ରତଘର ମୁକୁଟ ଏଠି ଏଇ ଗଙ୍ଗା ନଦୀରେ ଭସାନ୍ତି ଆଉ ସ୍ନାନ କରନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ତାଙ୍କର ମାଆଙ୍କୁ ଦର୍ଶନ କଲେ ଏଠି ପ୍ରମାଣ ଅଛି ଯେ 100 ବର୍ଷର ପାପ ଆଜି କ୍ଷୟ ହୁଏ। ସେଥିପାଇଁ ହଜାର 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 ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଏଠି ମାଆଙ୍କୁ ଦର୍ଶନ କରି ଯାଆନ୍ତି। ମାଆଙ୍କ ଏହି ମକର ମେଳାରେ ଭୋଗ ଦୋକାନ ସାଙ୍ଗକୁ ବିଭିନ୍ନ ଘରକରଣା ଦୋକାନୀମାନେ ନିଜର ପସରା ମେଳାଇ ବସିଥିବା ବେଳେ ଲୋକମାନେ ନିଜର ମନପସନ୍ଦର ଜିନିଷ କିଣାକିଣି କରି ଘରକୁ ନେବାର ଦେଖିବାକୁ ମିଳିଥାଏ। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡେଣ୍ଟ।